ଜୟ ଜଗନ୍ନାଥ ପିଲାମାନେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ପିଲାମାନେ, ଦେଖନ୍ତୁ, ଓ ଟ୍ରିପଲ୍ ଏସ୍ ସି ବିଷୟରେ ଆଜି କିଛି କଥା ହେବା କିମ୍ବା ଆମର ଆଗାମୀ ଯେଉଁ ଅଛି ରିକ୍ରୁଟମେଣ୍ଟ, ତାକୁ ନେଇକି ଆମେ କ'ଣ କରିପାରିବା, ଆମ ସୁବିଧା କ'ଣ ହେଇପାରିବ, କ'ଣଟା ହେଲେ ଆମେ ସୁବିଧା ପାଇପାରିବା, ସେ ବିଷୟରେ ଟିକେ ଏଲାବୋରେଟ୍ ଆଜି ଡିସ୍କସନ୍ କରିବା। ବହୁତ ପିଲା ଅପେକ୍ଷା କରିଛନ୍ତି ଓ ଟ୍ରିପଲ୍ ଏସ୍ ସିର ଫରେଷ୍ଟ ଗାର୍ଡ଼ ରେଜଲ୍ଟକୁ। ଆଉ ବହୁତ ପିଲା ଅପେକ୍ଷା ମଧ୍ୟ କରିଛନ୍ତି ଆର୍ I, A R I, ଅମିନ୍ର written exam ପାଇଁ। ତ ଦେଖନ୍ତୁ, ଗୋଟେ ରିକ୍ରୁଟମେଣ୍ଟ ହେଇକି ମାନେ ଆପଣଙ୍କର ଆରମ୍ଭ ହେଉଛି ଯେତେବେଳେ, ଫର୍ମ ଫିଲ୍ଅପ୍ଠୁ ନେଇକି ଆପଣଙ୍କର ଜଏନିଂ ପର୍ଯ୍ୟନ୍ତ ପାଖାପାଖି ଆମେ ଯଦି ହିସାବ କରିବା, 2 ଇୟର୍ ଲାଗିଯାଉଛି, 2 ବର୍ଷ ଲାଗିଯାଉଛି। ଆପଣ ମଧ୍ୟ ଦେଖୁଥିବେ, ପିଓଜେର ରେଜଲ୍ଟ ଆସିଲା, ତାପରେ ଡିସ୍କ୍ୱାଲିଫିକେସନ୍ ଲିଷ୍ଟ ଆସିଲା। ଏଇଭଳି ଭାବେ ଆପଣଙ୍କର ଗୋଟେ ରିକ୍ରୁଟମେଣ୍ଟ ଏବେ ପର୍ଯ୍ୟନ୍ତ ମଧ୍ୟ ପିଓଜେ କିଛି କିଛି ଡିଷ୍ଟ୍ରିକ୍ଟରେ ଆପଣଙ୍କର ରିକ୍ରୁଟମେଣ୍ଟ ଜଏନିଂ ହେଇନି। ଓକେ, ତ ଆପଣମାନେ ଭାବନ୍ତୁ କେତେ ସ୍ଲୋ ପ୍ରୋସେସ୍ ଚାଲିଛି। ଗୋଟେ ପିଲା 2 ବର୍ଷ ଅପେକ୍ଷା କରୁଛି ଗୋଟେ ଜବ୍ ପାଇଁ। ସେଇଟା ହେଇପାରେ, ନ ହେଇ ବି ପାରେ ତାର। ଓକେ, 0.5 ପାଇଁ କଟିଯାଉଛି, 1 ମାର୍କ ପାଇଁ କଟିଯାଉଛି, 2-3 ମାର୍କ ପାଇଁ ମଧ୍ୟ କଟିଯାଉଛନ୍ତି ପିଲା। ତାଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି ଆହୁରି କେତେ, 1.5 ବର୍ଷ। ପୁଣି ଭ୍ୟାକେନ୍ସି ଆସିବ, ଫର୍ମ ଫିଲ୍ଅପ୍ ହେବ, ପୁଣି ପାଠ ପଢ଼ିବେ। କରେଣ୍ଟ ଆଫେୟାର୍ ତ ନ କହିଲେ ଚଳେ। ଏଭ୍ରି 6 ମାସରେ 6 ମାସରେ ଆପଣଙ୍କର ଏକ୍ସଟ୍ରା ପଢ଼ିବାକୁ ପଡ଼ୁଛି। ତ ଏଇସବୁ ଜିନିଷକୁ ନେଇକି ଆମେ ଯଦି ଦେଖିବା, ଓ ଟ୍ରିପଲ୍ ଏସ୍ସିର କିଛି ଭଲ ଗୁଣ ଫାଷ୍ଟ ଦେଖିବା। ଫାଷ୍ଟ ହେଉଛି ପୁରା ଫୁଲ୍ ରେଜଲ୍ଟ ସେ ଇଣ୍ଡିଭିଜୁଆଲି କାଢ଼ନ୍ତି। ଏଇଟା ଗୋଟେ ସବୁଠୁ ବଢ଼ିଆ ପଦକ୍ଷେପ, ଯେଉଁଟାକି କେଉଁ ଅର୍ଗାନାଇଜେସନ୍ କରନ୍ତିନି, ଓଡ଼ିଶା କଥା କହୁଛି। ତାପରେ ଦ୍ୱିତୀୟତଃ ଡିସ୍କ୍ୱାଲିଫିକେସନ୍ ଲିଷ୍ଟ, ଆବସେଣ୍ଟ ଲିଷ୍ଟ, ଇଏ ସବୁ କଢ଼ାଯାଏ ଓ ଟ୍ରିପଲ୍ ଏସ୍ ତରଫରୁ। ଆମେ ଦେଖିଛେ ମଧ୍ୟ। ଲେଟ୍ ହୁଏ, ଛାଡ଼ନ୍ତୁ, ଆମେ ସେକେଣ୍ଡାରୀ ସେଟା କଥା ହେବା। ଫାଷ୍ଟ ଗୁଡ୍ ଷ୍ଟେପ୍ ଗୁଡ଼ାକ କଥା ହେବା। ଆଡ଼ିସନାଲ୍ ଡିଭିକି ମଧ୍ୟ ଏଥରକ ଡାକିଥିଲେ ପିଓଜେରେ, ଯେମିତିକି ଆପଣଙ୍କର ଭ୍ୟାକେନ୍ସି ଆଉ କିଛି ନ ରହିଯାଉ। କିନ୍ତୁ ତା'ର ମଧ୍ୟ ଆଉ ଟିକେ ରେକ୍ଟିଫାଏ କରିବାର ଅଛି, ଆଗକୁ ଆମେ ଡିସ୍କସନ୍ କରିବା। ତାପରେ ଆଉ ଗୋଟେ ଭଲ ଷ୍ଟେପ୍ ଯେ 30 ଡେଜ୍ ପୂର୍ବରୁ ପାଖାପାଖି ଆପଣଙ୍କୁ ମିଳିଯାଉଛି ସର୍ଟ ନୋଟିସ୍, ପରୀକ୍ଷା କେବେ ହେବ। ତ ଇଏ ଆପଣଙ୍କର ଥିଲା ଚାରି ପାଞ୍ଚଟି ଭଲ ଷ୍ଟେପ୍ ଓ ଟ୍ରିପଲ୍ ଏସ୍ସିର। ଲେଟ୍ ହୁଏ, କିନ୍ତୁ ସବୁକିଛି ଠିକ୍ ଭାବେ ଆସେ ଆମକୁ ଲାଗେ। Okay, as compare to other organization ଆମେ ଏଇଟା ଏକ୍ସପେକ୍ଟ କରୁଛୁ ବା ଆମେ ଦେଖି ଆସିଛୁ। ଓକେ, କିନ୍ତୁ ଯଦି ତା'ର ରେକ୍ଟିଫିକେସନ୍ ପାଇଁ ଆମେ ଦେଖିବା, ମ୍ୟାକ୍ସିମମ୍ ପିଲା ଓ ଟ୍ରିପଲ୍ ଏସ୍ ସି ପାଇଁ ହିଁ ଏଲିଜିବୁଲ୍ ଥାଆନ୍ତି। ଆଉ ଏଇ group C, group B post ଆପଣଙ୍କର ଯେଉଁ ବି ବାହାରୁଛି, okay, maximum group C post ହିଁ ବାହାରେ ଓ ଟ୍ରିପଲ୍ ଏସ୍ ସି ତରଫରୁ। ତ ତା ପାଇଁ ଏଲିଜିବୁଲ୍ ଯେହେତୁ ପ୍ରାୟ 4 ଲକ୍ଷ, 5 ଲକ୍ଷ ପିଲା ଏମିତି ଆପ୍ଲାଏ କରନ୍ତି। ଆମେ ଯଦି ଦେଖିବା, ଓ ଡବଲ୍ ଏସ୍ ସିରେ 2 ଲକ୍ଷ ଆଭରେଜ୍ ରହୁଛି ପିଲାଙ୍କର ଆପ୍ଲିକେସନ୍। ସିଜିଏଲ୍ ହେଲା, ସିଏଚ୍ଏସ୍ଏଲ୍ ହେଲା, ଆମେ ଦେଖିଛେ। କିନ୍ତୁ ଓ ଟ୍ରିପଲ୍ ଏସ୍ ସିରେ 5 ଲକ୍ଷ, 4 ଲକ୍ଷ, 3.5 ଲକ୍ଷ ଏଇ ଟାଇପ୍ର ପିଲା ଆପ୍ଲାଏ କରନ୍ତି। ଯଦି ଦେଖିବା, ଫାଷ୍ଟ ଆମେ ଡ୍ରବ୍ୟାକ୍ ବା ଡିମେରିଟ୍ ଦେଖିବା। କଲ୍ ରିସିଭ୍ କେହି କରନ୍ତିନି ଓ ଟ୍ରିପଲ୍ ଏସ୍ସିରେ। ଯାହା ବି ଅଭିଯୋଗ ଆମେ ଦେବା, କିଛି ବି, ମାନେ ଏତେ ବଡ଼ ଅର୍ଗାନାଇଜେସନ୍, ଏତେ ଡେଭଲପ୍ ହେଇସାରିଲାଣି ଆମ ଦେଶ, ଆମ ରାଜ୍ୟ। ଆପଣ ଦେଖିଥିବେ, ଇଲେକ୍ସନ୍ ଟାଇମ୍ରେ କିମ୍ବା ଆପଣଙ୍କର ପାଖାପାଖି ସେଇ ଟାଇମ୍ରେ କଲ୍ ଆସେ ସବୁ ପାର୍ଟି ଅଫିସରୁ। ଆପଣଙ୍କ ଘରକୁ କଲ୍ ଯାଇଥିବ। ମ୍ୟାକ୍ସିମମ୍ କେସ୍ରେ ଏଇଟା ଦେଖିବାକୁ ମିଳେ କି ଆମ ପାର୍ଟିକି ଦେବେ, ଇଏ ସେ। ତ ତାଙ୍କର ସବୁ ହେଲ୍ପଲାଇନ୍ ନମ୍ବର ଜେନେରେଟ୍ ହେଇଯାଇଥାଏ, ସବୁ କିଛି ହେଇଯାଇଥାଏ 2 ମାସ, 3 ମାସ ପାଇଁ। ସେତେବେଳେ ହେଇପାରୁଛି। ବଟ୍ ଯେଉଁଟା ପରମାନେଣ୍ଟ ପିଲାମାନଙ୍କର ନିହାତି ଆବଶ୍ୟକ, ଶିକ୍ଷା, ଚାକିରି। ଗୋଟେ ଚାକିରି ପାଇଲେ 5 ଜଣ ଉପକୃତ ହେବେ ତା ଫ୍ୟାମିଲିରେ। 5 ଜଣ ନୁହେଁ, ଆହୁରି ବି ବ୍ରାଞ୍ଚେସ୍ ଖୋଲିପାରିବ। ତ ଏଇଟା ଏତେ ଇମ୍ପୋର୍ଟାଣ୍ଟ ଜିନିଷ। ଏମ୍ପ୍ଲୟମେଣ୍ଟ ଗୋଟେ ଏତେ ବଡ଼ ଜିନିଷ, ଯାହାକି ସବୁ ସ୍କିମ୍, ସବୁ ଜିନିଷକୁ ବି ହଟେଇ ଦେଇପାରିବ, ଜଣେ ଯଦି ଏମ୍ପ୍ଲୟମେଣ୍ଟ ହେଇପାରୁଛି ଠିକ୍ ଭାବେ। ତ କଲ୍ କେହି ରିସିଭ୍ କରୁନାହାନ୍ତି, ଠିକ୍ ଭାବେ ତଥ୍ୟ କେହି ଦେଉନାହାନ୍ତି। ଓକେ, ଫରୱାର୍ଡ଼ କରିଚାଲିଛନ୍ତି, ଆଙ୍କୁ କର, ତାଙ୍କୁ କର, ମାନେ କ'ଣ? ଏଇଟା ଗୋଟେ ଡ୍ରବ୍ୟାକ୍। ଆଟଲିଷ୍ଟ ଗୋଟେ ହେଲ୍ପଲାଇନ୍ ସେଲ୍ ରଖିବା ଦରକାର। ପିଲାମାନଙ୍କର ଯାହା ବି ଅଭିଯୋଗ ରହୁଛି, ଯାହା ବି ଡାଉଟ୍ ରହୁଛି, ସେଇ regarding at least ଜଣେ ଆନ୍ସର୍ ଦେବା ଦରକାର ଗଭର୍ଣ୍ଣମେଣ୍ଟ ତରଫରୁ ବା ଅର୍ଗାନାଇଜେସନ୍ ତରଫରୁ। ଏଇଟା ନିହାତି ଭାବେ ଗୋଟେ ରଖିବା ଦରକାର। ପିଲାମାନେ ମେଲ୍ ମଧ୍ୟ କରୁଛନ୍ତି, ପିଲାମାନେ ଅନଲାଇନ୍ରେ ଆପ୍ଲିକେସନ୍ ବି ଦେଉଛନ୍ତି, ଗ୍ରିଭେନ୍ସ ଫାଇଲ୍ କରୁଛନ୍ତି। ସବୁ କିଛି କଲା ପରେ ବି କିଛି ଗୋଟେ ପଜିଟିଭ୍ ରେଜଲ୍ଟ ଆସୁନି, ଯେଉଁଟାକି ପିଲାମାନଙ୍କୁ ଅନ୍ଧାରରେ ରହିବାକୁ ପଡ଼ୁଛି, ଦୀର୍ଘ ଦିନ ଅପେକ୍ଷା କରିବାକୁ ପଡ଼ୁଛି। ମାନେ ପୁରା ଡାର୍କନେସ୍ ଭଳିଆ। ପିଲା ଏକ୍ଜାମ୍ ଦେଇକି ଆସିଲା, ରେଜଲ୍ଟ କେବେ ଆସିବ, କେବେ ଆସିବ, ସେଇ ଅନ୍ଧାରରେ ହିଁ ବୁଡ଼ି ରହୁଛି। ସବୁକିଛି ସସ୍ପେନ୍ସ। କିନ୍ତୁ ବାକି ଆମେ ଯଦି ଦେଖିବା, ଛୋଟ ମୋଟ କଥାରେ ମିଡ଼ିଆ ହାଇଲାଇଟ୍ କିମ୍ବା ଆପଣଙ୍କର ଗୋଟେ ବିଜୁ ପଟ୍ଟନାୟକ, ଆମର ଯିଏ ବରପୁତ୍ର, ଓଡ଼ିଶାର ଭୂମିପୁତ୍ର, ତାଙ୍କର ନାଁରେ ଗୋଟେ କ୍ରୀଡ଼ା ପୁରସ୍କାର ଏପଟ ସେପଟ ହେଲା, ଟୋଟାଲ୍ ମିଡ଼ିଆ ହାଇଲାଇଟ୍ ସବୁ କିଛି ହେଇଗଲା। ଆମେ ରେସ୍ପେକ୍ଟ କରୁ ଆମର ବିଜୁ ସାର୍ଙ୍କୁ, କିନ୍ତୁ 5 ଲକ୍ଷ ପିଲା ଏକ୍ଜାମ୍ ଦେଇଛନ୍ତି, ତାହା ପାଇଁ କିଛି ବି ନାହିଁ, କେହି ବି ନାହାନ୍ତି। ଖାଲି ଏଇ କେସ୍ ନୁହେଁ, ବହୁତ କେସ୍ କଥା କହୁଛି ମୁଁ। ଓ ଡବଲ୍ ଏସ୍ ସି, ଓ ଟ୍ରିପଲ୍ ଏସ୍ ସି, ଓ ପି ଏସ୍ ସି, ଯାହା ବି ଯେଉଁ ଅର୍ଗାନାଇଜେସନ୍ ହେଉନା କାହିଁକି। ତ ଏଇ 4 ଲକ୍ଷ ପିଲାଙ୍କ ସହିତ ତାଙ୍କ ଫ୍ୟାମିଲିକୁ ଯଦି ଯୋଡ଼ିବା, 4 ଲକ୍ଷ ଇଣ୍ଟୁ 5, ଗୋଟେ ଫ୍ୟାମିଲିରେ ମ୍ୟାକ୍ସିମମ୍ ମିନିମମ୍ ଆମେ ଯଦି ଆଭରେଜ୍ ଦେଖିବା ପାଞ୍ଚ ଜଣ ରହନ୍ତି, 20 ଲକ୍ଷ ଲୋକ ଯୋଡ଼ି ହେଇଛନ୍ତି ସେଇ ଏକ୍ଜାମ୍ ସହିତ, ସେଇ ଜବ୍ ସହିତ। ତ ଭାବନ୍ତୁ କେତେ ବଡ଼ ଜିନିଷ ଏଇଟା। 4.5 କୋଟି ଓଡ଼ିଆଙ୍କ ଭିତରେ ଯଦି 20 ଲକ୍ଷ ଲୋକ ବି ବାହାରୁଛନ୍ତି, ତାହେଲେ ଆର ସଲ୍ୟୁସନ୍ ହେଇପାରିବ। ଓକେ, ମୁଁ କହୁନି କି ଆମେ ଆନ୍ଦୋଳନ କରିବା। ଶାନ୍ତିପୂର୍ଣ୍ଣ ଭାବେ ଆମେ ସରକାରଙ୍କୁ ଜଣେଇବା ଏଇ ଜିନିଷଟା। ସମସ୍ତେ ଟିକେ ଡିପ୍ଲି ଭାବନ୍ତୁ। ମୁଁ ମୋ କଥା ଭାବୁଛି, ଆପଣ ନିଜ କଥା ଭାବୁଛନ୍ତି, କିନ୍ତୁ ଆମେ ଯଦି ସମସ୍ତଙ୍କ କଥା ଭାବିବା, ତାହେଲେ ଏଇଟା ପସିବୁଲ୍ ହେଇପାରିବ। Unity is the strength, okay? ତାପରେ ରେଜଲ୍ଟର ଆପଣଙ୍କର ଦେଖିଥିବେ ପ୍ରାୟ ସେ ଏନି ହାଉ ରେଜଲ୍ଟ ଆପଣଙ୍କର ରାତି 8ଟା, 9ଟା ଏମିତି ଆସେ। ଠିକ୍ ଅଛି, କିଛି ଅସୁବିଧା ନାହିଁ, ତାଙ୍କ ଫ୍ରି ଟାଇମ୍ରେ ସେ ଦିଅନ୍ତି। ତାପରେ ସର୍ଭର ଡାଉନ୍। କେତେ ସାରା ୱେବସାଇଟ୍ ଖୋଲା ହେଇଛି, କେତେ ସାରା ଆପଣଙ୍କର ପଇସା ଖର୍ଚ୍ଚ ହେଉଛି, ଆପଣ ଦେଖିଥିବେ। ମୁଁ ଖାଲି ଇଲେକ୍ସନକୁ ନେଇକି କହୁନି, ବହୁତ ସାରା ଜିନିଷ ଆପଣଙ୍କୁ ୱେଷ୍ଟେଜ୍ ଲାଗୁଥିବ। ରାସ୍ତାରେ ଯେତେବେଳେ ଯାଉଥିବେ, ବହୁତ ସାରା ଜିନିଷ ୱେଷ୍ଟେଜ୍ ଲାଗୁଥିବ, କିଛି ଆବଶ୍ୟକ ନାହିଁ ତା'ର। କ'ଣ ଗୋଟେ ଭଲ ସଫ୍ଟୱେୟାର ଆପଣ କରିପାରିବେନି, ଯେଉଁଟାକି 5 ଲକ୍ଷ ପିଲା ଏକାବେଳେ ଆକ୍ସେସ୍ କରିପାରୁଥିବେ କି 2 ଲକ୍ଷ ପିଲା ଏକାବେଳେ ଆକ୍ସେସ୍ କରିପାରୁଥିବେ? ଇଭିନ୍ 2 ଲକ୍ଷ ପିଲା ଏକାବେଳେ ବି ଆକ୍ସେସ୍ କରନ୍ତିନି। ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ କଥା ଯଦି ଆମେ ଦେଖିବା, ୱେବସାଇଟ୍କୁ ଷ୍ଟଡି ରିଲେଟେଡ୍ ଯାହା ବି ଓ ଟ୍ରିପଲ୍ ଏସ୍ ସି, ଓ ଡବଲ୍ ଏସ୍ ସି, ଓ ପି ଏସ୍ ସି ହେଲା, ତ ଏତେ ବି ହ୍ୟୁଜ୍ ରସ୍ ହୁଏନି ଯେ ୱେବସାଇଟ୍ କ୍ରାସ୍ ହେଇଯିବ, ଖୋଲିବନି, ଓପନ୍ ହେବନି। ଗୋଟେ ଆର୍ I ଆର୍ ଆଇର ଫର୍ମ ପଡ଼ିବା ପାଇଁ 3 ମାସ ଟାଇମ୍ ଲାଗିଲା। ଇଭିନିଂରେ ବନ୍ଦ, ରାତିରେ ଖୋଲା, ରାତିରେ ବନ୍ଦ, ଇଭିନିଂରେ ଖୋଲା, ଏଇ ଟାଇପ୍ର ଚାଲିଲା। ପିଲାମାନେ ଟିକେ ଭଲସେ ଭାବନ୍ତୁ, ଏଥିରେ ରେକ୍ଟିଫିକେସନ୍ର ଆବଶ୍ୟକତା ରହିଛି ନା ନାହିଁ? ଗୋଟେ ପିଲା ପାଠ ପଢ଼ିବ ନା 3 ମାସ ଫର୍ମ ପକାଇବାରେ ବିତେଇବ? ଯଦି କିଛି ସିମ୍ପଲ୍ ମିଷ୍ଟେକ୍ ବି କରିଛି, ସେ ଯଦି ଏଡ଼ିଟ୍ କରିବାକୁ ମଧ୍ୟ ଚାହୁଁଛି, ସେ କରିପାରୁନି। ଓକେ, ମଣିଷ ମାତ୍ରକେ ଭୁଲ ଥାଏ। ସେ ଯଦି ଭୁଲ କିଛି ବି କରିଦେଉଛି, ଏଡ଼ିଟ୍ କରିବା ପାଇଁ ସେ ପୁଣି ରାତି ରାତି ଅନିଦ୍ରା ହେଇକି ମଧ୍ୟ ଆକ୍ସେସ୍ କରିପାରୁନି। 3 ମାସ ତା'ର ପଳାଉଛି ଟେନସନ୍ରେ ଯେ ଫର୍ମ ମୁଁ କେମିତି ଠିକ୍ସେ ଭରିବି। ତ ଏଥିରେ ରେକ୍ଟିଫିକେସନ୍ର ନିହାତି ଆବଶ୍ୟକତା ରହିଛି। ଗୋଟେ ରିକ୍ରୁଟମେଣ୍ଟ ଆରମ୍ଭ ହେଉଛି, ସରୁ ସରୁ ଦେଢ଼ ବର୍ଷ, 2 ବର୍ଷ। ମାନେ କ'ଣ ସଫିସିଏଣ୍ଟ ଷ୍ଟାଫ୍ ନାହାନ୍ତି ଗଭର୍ଣ୍ଣମେଣ୍ଟ ପାଖରେ, ନା ଯେଉଁ ଅର୍ଗାନାଇଜେସନକୁ ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ ଏଜେନ୍ସିକୁ ଦିଆଯାଇଛି ତାଙ୍କର ଅପାରଗତା ଅଛି? ଯଦି ତାହେଲେ ଭଲ ଏଜେନ୍ସିକୁ ଦିଆଯାଉ, ଯେଉଁମାନେ ଫାଷ୍ଟ ଫରୱାର୍ଡ଼ ୱେରେ ଠିକ୍ ଠାକ୍ ଦେଇପାରିବେ ରେଜଲ୍ଟ। କ'ଣ ଏତେ ପଛୁଆ ଆମ ଓଡ଼ିଶା? ସବୁ କ୍ଷେତ୍ରରେ ଆମେ ଆଗଉଛେ, ଏଇ ଛୋଟ ଛୋଟ କ୍ଷେତ୍ରରେ ଆମେ ଆଗେଇ ପାରିବାନି? ଗୋଟେ ହେଲ୍ପଲାଇନ୍ ସେଲ୍ ରଖିବା ଦରକାର। ପିଲାମାନଙ୍କ ଅଭିଯୋଗ ଶୁଣିକି ତାଙ୍କୁ ଆଟଲିଷ୍ଟ ଗୋଟେ କ'ଣ ସାନ୍ତ୍ୱନାମୂଳକ କଥା ତ କହିବା ଦରକାର। ହଁ, ପ୍ରୋସେସିଂ ଚାଲିଛି, ପ୍ରୋସେସିଂ ଚାଲିଛି, 3 ମାସ ହେଲାଣି ପ୍ରୋସେସିଂ ଚାଲିଛି, 4 ମାସ ବେଳକୁ ବି ପ୍ରୋସେସିଂ ଚାଲିଥିବ। ମାନେ ଭାବନ୍ତୁ, ଆପଣ ବସ୍ କିମ୍ବା ଆପଣ ଯିଏ ବି ହୁଅନ୍ତୁ, ଗୋଟେ କମ୍ପାନୀରେ କାମ କରୁଛନ୍ତି, ଆପଣଙ୍କର ସିନିୟର, ଜୁନିୟର ସମସ୍ତେ ଅଛନ୍ତି। ଆପଣ ଜଣଙ୍କୁ କାମ ଦେଇଥିବେ, ସେ ଖାଲି କହୁଥିବ ପ୍ରୋସେସିଂ ଚାଲିଛି, ପ୍ରୋସେସିଂ ଚାଲିଛି। କାମ ହେଇଗଲା ପଚାରିବେ ଆପଣ, ଆପଣଙ୍କୁ ଉତ୍ତର ମିଳିବ ପ୍ରୋସେସିଂ ଚାଲିଛି। ଆପଣ ରାଗିବେ ନା ନାହିଁ? ଆପଣ ମାନସିକ ସ୍ତରରେ ୱିକ୍ ହେବେ କି ନାହିଁ? ଆରେ ବାବା, କେଉଁ ଯାଏଁ ଗଲା ତ କୁହ, ଆଟଲିଷ୍ଟ ମାଇଣ୍ଡ ମୁଁ ସେଟ୍ କରିବି, ହଁ, ଆଗକୁ ଏଇ ଏଇ ପ୍ଲାନ୍ କରିବି। ସେଇଟା ମଧ୍ୟ ନାହିଁ। ପିଲାମାନଙ୍କୁ ପୁରା ଅନ୍ଧାରରେ ରଖାଯାଉଛି। ତ ଏଇସବୁ ଜିନିଷ ରହୁଛି ନେଗେଟିଭ୍ ପଏଣ୍ଟ। ଆଉ ଗୋଟେ ବଡ଼ ନେଗେଟିଭ୍ ପଏଣ୍ଟ ମୁଁ ଆପଣଙ୍କୁ କହୁଛି, ୱେଟିଂ ଲିଷ୍ଟ। କାହିଁକି ନା ବହୁତ ସାରା ଏକ୍ଜାମ୍ ଗୋଟେ ଟାଇମ୍ରେ କଣ୍ଡକ୍ଟ ହେଉଛି, ଯେଉଁଦ୍ୱାରା କି ଗୋଟେ ପିଲା ଓ ଟ୍ରିପଲ୍ ଏସ୍ସିରେ ବି ପରୀକ୍ଷା ଦେଉଛି, ଓ ଡବଲ୍ ଏସ୍ସିରେ ବି ପରୀକ୍ଷା ଦେଉଛି, ଓ ପି ଏସ୍ସିରେ ବି ପରୀକ୍ଷା ଦେଉଛି, ସେଣ୍ଟ୍ରାଲରେ ବି ପରୀକ୍ଷା ଦେଉଛି, ଟିଚର ରିକ୍ରୁଟମେଣ୍ଟରେ ବି ପରୀକ୍ଷା ଦେଉଛି। ତ ସେ ପିଲାଟି ପାଞ୍ଚଟା ପୋଷ୍ଟରେ ଏଲିଜିବୁଲ୍ ହେଇଗଲା ଆଉ ପାଞ୍ଚଟା ପୋଷ୍ଟ ମଧ୍ୟ ତାର ର୍ୟାଙ୍କ ରହିଲା ଠିକ୍ଠାକ୍, ସେ ଜବ୍ ପାଇଗଲା, ଅଫର୍ ଲେଟର୍ ପାଇଗଲା। ପ୍ରତି 3 ମାସ 4 ମାସରେ ସେ କ'ଣ ଆପଣଙ୍କର ଜଏନିଂ ଆସିଯାଉଛି। ତ ଗୋଟେ ଜବ୍ରେ ଜଏନିଂ କରିକି ସେ ଛାଡ଼ି ଦେଇକି ଆଉ ଗୋଟେ ଜବ୍କୁ ପଳାଉଛି। ତ ସେ ପୋଷ୍ଟଟା କ'ଣ ହେବ? ଭ୍ୟାକାଣ୍ଟ ରହିବ କି ନାହିଁ? ଗୋଟେ ମେଧାବୀ ଛାତ୍ର ନିହାତି ଭାବେ ଜବ୍ ପାଇବ। ଯଦି ସେ ପାଞ୍ଚଟା ଜାଗାରେ ଜବ୍ ପାଉଛି, ତାହେଲେ ଚାରିଟା ପୋଷ୍ଟ ତ ଭ୍ୟାକାଣ୍ଟ ହିଁ ରହିବ। ସେ ଗୋଟିଏ ଜାଗାରେ ହିଁ ଜବ୍ କରିବ ନା ଫାଇନାଲି, ବର୍ଷକ ଭିତରେ କିମ୍ବା 6 ମାସ ଭିତରେ। ଓକେ, ତ ୱେଟିଂ ଲିଷ୍ଟର ନିହାତି ଆବଶ୍ୟକତା ରହିଛି ଓଡ଼ିଶାରେ, ଯେଉଁଦ୍ୱାରା କି 0.5, 1 ମାର୍କ, 2 ମାର୍କ ଯେଉଁମାନଙ୍କର ରହୁଛି, କଟି ଯାଉଛନ୍ତି, ତାଙ୍କୁ ଦେଢ଼ ବର୍ଷ, 2 ବର୍ଷ ପୁଣି ପରିଶ୍ରମ କରିବାର ଅଛି। ପୁଣି ଆପଣଙ୍କର ପୁରା ଆକ୍ଟିଭଲି ପଢ଼ିବାକୁ ପଡ଼ିବ। ସେଥିରୁ ତ ଆଟଲିଷ୍ଟ ତ୍ରାହି ମିଳିବ ସେମାନଙ୍କୁ। ଏଜ୍ ବି ଗୋଟେ ବଡ଼ ଫ୍ୟାକ୍ଟର। ଏଜ୍ ବି ପଳେଇଥିବ ନେକ୍ସଟ ଭ୍ୟାକେନ୍ସି ଆସୁ ଆସୁ। ତ ଏଇଟା ଯେଉଁମାନେ 23 ବର୍ଷ, 25 ବର୍ଷ ପିଲା ଅଛନ୍ତି, ସେମାନେ ବେଶୀ ଚିନ୍ତା କରିବେନି। ଯେଉଁମାନଙ୍କ ବୟସ ଅଲରେଡ଼ି 30, 28 ହେଇଗଲାଣି, ସେମାନେ ବେଶୀ ଚିନ୍ତା କରିବେ। କିନ୍ତୁ ପିଲାମାନେ ଦେଖନ୍ତୁ, 23, 25 ବର୍ଷ ଯଦି ଆପଣଙ୍କୁ ଏବେ ହେଇଛି, ଆପଣମାନେ ମଧ୍ୟ ସେଇ ଜାଗାକୁ ପଳେଇବେ ଆଉ 5 ବର୍ଷ ପରେ। ସେତେବେଳେ ଭାବିବେ ପିଲାମାନେ। ଓକେ, ମୁଁ କାହାକୁ ଆକ୍ଷେପ କରୁନି। ମୁଁ କହୁଛି, unity is strength। ଆପଣମାନେ ଏକାଠି ହୁଅନ୍ତୁ। ରେକ୍ଟିଫିକେସନ୍ ପାଇଁ ଆମେ ଅପିଲ୍ କରିବା। ଟ୍ୱିଟର୍ ହେଇଗଲା, ଏକ୍ସ ଯେଉଁଟା କହୁଛେ ଆମେ, ଏନି ମିଡ଼ିଆ ହାଇଲାଇଟ୍ କରିବା। ଶାନ୍ତିପୂର୍ଣ୍ଣ ଭାବେ ସରକାରଙ୍କୁ ଆମେ ଉପସ୍ଥାପନା କରିବା ଆମର ଯାହା ବି ରହିଛି ଇସ୍ୟୁ, ସୋ that କିଛିଟା ଚେଞ୍ଜେସ୍ ହେଲେ, ରେକ୍ଟିଫିକେସନ୍ ହେଲେ ଆଟଲିଷ୍ଟ ଷ୍ଟୁଡେଣ୍ଟମାନଙ୍କର ବେନିଫିଟ୍ ହେଇପାରିବ। ଆମେ କହୁନେ ଦଙ୍ଗା କରିବା କି ଆମେ କହୁନେ ଆନ୍ଦୋଳନ କରିବା। ଆମେ ଶାନ୍ତିପୂର୍ଣ୍ଣ ଭାବେ ଯାଇକି ଆପ୍ଲିକେସନ୍ ଦେବା, କିଛି ଷ୍ଟୁଡେଣ୍ଟ ଗ୍ୟାଦର ହେବା, ଯେଉଁଟାକି ଆମର ହକ୍, ସମ୍ବିଧାନ ଆମକୁ ଦେଇଛି ସେ ହକ୍। ଓକେ, ତ ଏଇଟା ଆପଣଙ୍କର ବହୁତ ସାରା ଜିନିଷ ମୁଁ ଆପଣଙ୍କୁ ଡିସ୍କସନ୍ କଲି, ଟିକେ ଟାଇମ୍ ନେଲି, ବଟ୍ ଡିପ୍ଲି ଆପଣ ଭାବନ୍ତୁ ଯେ ଆପଣଙ୍କ ଘରେ ବାପା, ମା କିମ୍ବା ଭାଇ, ଭଉଣୀ, ସେମାନେ ମଧ୍ୟ ଆପଣଙ୍କ ସହିତ ଜଡ଼ିତ। ଆପଣ ପରୀକ୍ଷା ଦେଇଛନ୍ତି ମାନେ ସେମାନେ ଚେକ୍ କରୁନାହାନ୍ତି ଆପଣଙ୍କର ୱେବସାଇଟ୍ ଆସିକି, ରୋଲ୍ ନମ୍ବର ଆସିକି। ଆପଣ ଚେକ୍ କରୁଛନ୍ତି, କିନ୍ତୁ ସେମାନେ ମଧ୍ୟ ଟେନସନ୍ରେ ଅଛନ୍ତି ଯେ କେତେବେଳେ ରେଜଲ୍ଟ ବାହାରିବ, ହେଲା କି ନାହିଁ ମୋ ପୁଅର, ମୋ ଝିଅର, ମୋ ଭାଇର, ମୋ ଭଉଣୀର। ତ ସେଇ ଜିନିଷଟା ଆପଣ ଭାବିକି ଏବେଠୁ ଯଦି ଷ୍ଟେପ୍ ନେବେ, ତାହେଲେ ନିହାତି ଭାବେ ସବୁକିଛି ରେକ୍ଟିଫାଏ ହେଇପାରିବ। ଏଇଟା ଗୋଟେ ବଡ଼ ଜିନିଷ ନୁହେଁ, ପିଲାମାନଙ୍କର ବେନିଫିଟ୍ ହେବ। ପାଞ୍ଚଟା ଏକ୍ଜାମ୍ କରିବା ଅପେକ୍ଷା ଗୋଟିଏ ଏକ୍ଜାମ୍ ହେଉଛି ଠିକ୍ ଅଛି, ଭଲ ଜିନିଷ। କିନ୍ତୁ ସେଇ ଏକ୍ଜାମ୍ରେ ଭ୍ୟାକାଣ୍ଟ ନ ରହିଯାଉ ପୋଷ୍ଟ। ଆପଣଙ୍କର ଆଡ଼ିସନାଲ୍ ଡିଭି ଡକାଯାଉଛି, ସେଇଟା ବହୁତ ବଢ଼ିଆ ପଦକ୍ଷେପ ଓ ଟ୍ରିପଲ୍ ଏସ୍ସିର ମୁଁ କହିବି। କେଉଁ ଅର୍ଗାନାଇଜେସନ୍ ଏମିତି ଆଡ଼ିସନାଲ୍ ଡିଭି ଡାକନ୍ତିନି ଏତେ ମାନେ ଲାଷ୍ଟ ମୁମେଣ୍ଟ ପର୍ଯ୍ୟନ୍ତ। ବହୁତ ବଢ଼ିଆ କାମ କରିଛନ୍ତି ଓ ଟ୍ରିପଲ୍ ଏସ୍ ସି। କିନ୍ତୁ ଆଡ଼ିସନାଲ୍ ଡିଭି କରିକି ମଧ୍ୟ ଭ୍ୟାକାଣ୍ଟ ରହିଯାଉଛି ପୋଷ୍ଟ। ପି ଓ ଜେ କଥା ଯଦି ଆମେ ଦେଖିବା, ବହୁତ ସାରା ପୋଷ୍ଟ ଭ୍ୟାକାଣ୍ଟ ଏବେ ମଧ୍ୟ ଅଛି। ଓକେ, ଯେଉଁ ପିଲା 0.5ରେ କଟିଛି, ତାକୁ ଯଦି ସେ ଜବ୍ଟି ଦିଆଯାଇଥାନ୍ତା, ତାହେଲେ ମେ ବି ସେ ଏଇ କମ୍ପିଟିସନ୍କୁ ଆସିନଥାନ୍ତା, ପୁଣି ଫରେଷ୍ଟ ଗାର୍ଡ଼ ପାଇଁ ଏଲିଜିବୁଲ୍ ହେଇନଥାନ୍ତା, ପୁଣି ପକେଇ ନଥାନ୍ତା। ଓକେ, ପୁଣି ସିଏ ଆସିକି ଯୋଡ଼ି ହେଲା କେଉଁଠି? ଆପଣଙ୍କର ଆର୍ I ଆର୍ ଆଇରେ ପୁଣି ଯୋଡ଼ି ହେଲେ ଆପଣଙ୍କର ଫରେଷ୍ଟ ଗାର୍ଡ଼ରେ। ତ କମ୍ପିଟିସନ୍ ବଢ଼ିବ, କାହିଁକିନା ସିଏ ଅଲରେଡ଼ି ପଢ଼ି ପଢ଼ିକି 0.5, 1 ମାର୍କରେ କଟିଛି। ତ ଯଦି ସେ ସେଇଠି ଜବ୍ଟି ପାଇଯାଇଥାନ୍ତା, ମେ ବି ସିଏ ଆଉ ଆଗକୁ କମ୍ପିଟ୍ ଆପଣଙ୍କ ସହିତ କରିନଥାନ୍ତା। ଓକେ, 5-6 ମାସ ପରେ ଆପଣଙ୍କର ପରୀକ୍ଷା ହେଉଛି। ଆଉ ଗୋଟେ ଜିନିଷ, ଚାକିରି ପାଇଗଲା ପରେ ନା ଆଉ ପଢ଼ି ହୁଏନି, ଏତେଟା ଫୋକସ୍ ହେଇକି ପଢ଼ି ହୁଏନି। ମ୍ୟାକ୍ସିମମ୍ କଥା ମୁଁ କହୁଛି, ପଢ଼ି ହେଉଛି। ଆପଣ ଦେଖନ୍ତୁ, ବହୁତ ପିଲା ଚାକିରି କରିକି ମଧ୍ୟ ଉପର ସ୍ତରକୁ ପାଠ ପଢ଼ିକି ଯାଉଛନ୍ତି। କିନ୍ତୁ ଏଇ ଯେଉଁ ଲେବୁଲ୍ର ଜବ୍ ରହିଲା, ଆପଣଙ୍କର ଗ୍ରୁପ୍ ସି ଲେବୁଲ୍ର ଜବ୍, ଜଣେ ଆର୍ I already ପାଇଯାଇଛି, ସିଏ କାହିଁକି ଏ ଆର୍ I ପାଇଁ ଆସିବ? ଆସିବନି। ଓକେ, ଯଦି ସେ ଆର୍ ଆଇରୁ କଟି ଯାଉଛି, ତାହେଲେ ସେ ଏ ଆର୍ I କ'ଣ, ଅମିନ୍ କ'ଣ, ସବୁ ପାଇଁ ଆସିବ, ଫରେଷ୍ଟ ଗାର୍ଡ଼ ପାଇଁ ମଧ୍ୟ ଆସିବ। ଓକେ, ତ ୱେଟିଂ ଲିଷ୍ଟର ନିହାତି ଭାବେ ଆବଶ୍ୟକତା ରହିଛି। ତ ଏଇଟା ମ୍ୟାକ୍ସିମମ୍ ପିଲା ୟୁନିଟ୍ ହେଲେ ହିଁ ୱେଟିଂ ଲିଷ୍ଟର ପ୍ରାବଧାନ ରହିଲେ 3 ମାସ, ଆଟଲିଷ୍ଟ 3 ମାସ କିମ୍ବା 6 ମାସ ଆପଣଙ୍କର ୱେଟିଂ ଲିଷ୍ଟ ରହିବ ଯଦି, ତାହେଲେ ଗୋଟେ ପିଲା ଜଏନିଂ କରିକି ଯଦି ଛାଡ଼ି ବି ଦେଉଛି, ସେ ରିକ୍ରୁଟମେଣ୍ଟ ସରିଲା, ତାର ୱେଟିଂ ଲିଷ୍ଟ 4 ମାସ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି। ଯେଉଁ ପିଲା ତଳକୁ ତଳ ଅଛନ୍ତି, ଯଦି ସେଇ ମାନେ ଆପଣଙ୍କର ପୋଷ୍ଟ ଭ୍ୟାକାଣ୍ଟ ରହିଯାଉଛି, ତାହେଲେ ତାଙ୍କ ଜାଗାରେ ସେଇ ଯେଉଁ ୱେଟିଂ ଲିଷ୍ଟ ପିଲାଙ୍କୁ ନିଆଯିବ, ସୋ that ଯେଉଁ 0.5, 2 ମାର୍କ, 1 ମାର୍କ ଭିତରେ କଟିଛନ୍ତି, ସେମାନେ ଆଟଲିଷ୍ଟ ଗୋଟେ ଜବ୍ ପାଇପାରିବେ। ମେ ବି ସେଥିରେ ଆପଣଙ୍କ ନାଁ ବି ଥାଇପାରେ। ସୋ ପିଲାମାନେ, ଟ୍ୱିଟରରେ ବା ଏକ୍ସରେ ଆମେ ଅଲରେଡ଼ି ପୋଷ୍ଟ କରିଚାଲିଛେ ଏଇ ରିଗାର୍ଡ଼ିଂକୁ ନେଇକି। ଯାହା ବି ୱେଟିଂ ଲିଷ୍ଟ ରହିଲା କିମ୍ବା ରେଜଲ୍ଟ ପବ୍ଲିକେସନକୁ ନେଇକି ରହିଲା, ସର୍ଭର ଇସ୍ୟୁକୁ ନେଇକି ହେଲା, ସବୁ ଜିନିଷ ଆମେ ବାରମ୍ବାର ଆମେ ଟ୍ୱିଟ୍ କରୁଛେ, ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛେ। ଆଜିକାଲି ସୋସିଆଲ ମିଡ଼ିଆ ମାନେ ସବୁଠୁ ବେଷ୍ଟ ପ୍ଲାଟଫର୍ମ। ଆମେ ଯଦି ସରକାରକୁ କହିବା କିମ୍ବା ଆମେ ମିଡ଼ିଆ ହାଇଲାଇଟ୍ କରିବା, ସବୁକିଛି ସୋସିଆଲ ମିଡ଼ିଆରେ ହିଁ ହେଉଛି। ଇଭିନ୍ ସରକାରଙ୍କର ମଧ୍ୟ ଯାହା ବି ଭାଇରାଲ୍ ହେଉଛି ଜିନିଷ ବା ବାହାର ସ୍କିମ୍ ଯାହା ବି ବାହାରୁଛି, ସବୁ ସୋସିଆଲ ମିଡ଼ିଆରେ ହିଁ ଆପଣମାନେ ଜାଣିପାରୁଛନ୍ତି ପାଖାପାଖି। ତ ସୋସିଆଲ ମିଡ଼ିଆକୁ ଆପଣ ଅସ୍ତ୍ର କରିକି ଆପଣମାନେ ଆପଣଙ୍କର ଯାହା ବି ରହିଛି ସମସ୍ୟା, ତା'ର ସମାଧାନ କରିପାରିବେ ଏକାଠି ହେଲେ ପିଲାମାନେ। ଓକେ, ତ ଆପଣମାନେ ମଧ୍ୟ ଟ୍ୱିଟ୍ କରନ୍ତୁ ନିଜେ ନିଜେ। ଓକେ, ନିଜ ପାଇଁ କରନ୍ତୁ ଆଟଲିଷ୍ଟ। ଆଉ ମୁଁ ଯେଉଁ ଲିଙ୍କ୍ ଦେଇଛି, ଆପଣ ସେଠି ମଧ୍ୟ ଯାଇକି କରିପାରିବେ। ଓକେ, ତ ସବୁଆଡ଼େ ଯୋଡ଼ି ହେଇକି ରୁହନ୍ତୁ ପିଲାମାନେ, ଏକାଠି ହେଇକି ରୁହନ୍ତୁ ଆଉ ଆଗକୁ ମଧ୍ୟ ଏକାଠି ହେବା ଆମେ। ଓକେ, ତ ଆଶା କରୁଛି ପିଲାମାନେ, ଆପଣମାନେ ବୁଝିପାରିଥିବେ ଜିନିଷଟା କ'ଣ ଆଉ ବହୁତ ବିସ୍ତୃତ ଭାବେ ଆମେ ଆଲୋଚନା ମଧ୍ୟ କଲେ। ରହୁଛି ପିଲାମାନେ, ଯାହା ବି ଆପଣଙ୍କର ଫିଡ଼ବ୍ୟାକ୍ ଆପଣମାନେ କମେଣ୍ଟ ବକ୍ସରେ ଦେଇପାରିବେ। ଆଗାମୀ ଦିନରେ ଆମେ ଦେଖିବା କ'ଣ ହେଉଛି। ଓକେ, ରହୁଛି ପିଲାମାନେ, ଜୟ ଜଗନ୍ନାଥ।